କେନ୍ଦ୍ର ଜଳସେଚନ ବିଭାଗ ଦଳକା ବଡ଼ ପୋଖରୀ ହୁଡ଼ା ଜବରଦଖଲ ଗାର୍ଡୱାଲ ନିର୍ମାଣ ଚାଲିଛି ଠିକାଦାର ପୋଷା କାମ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଡିଆ ଗ୍ରାମ ପଞ୍ଚାୟତର ଡିଆ ବଡ଼ ପୋଖରୀକୁ ନେଇ ଗୁରୁତର ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ। ପ୍ରାୟ 10 ଏକରରୁ ଅଧିକ ପରିସର ଥିବା ଏହି ସରକାରୀ ପୋଖରୀ ଖୋର୍ଦ୍ଧା କେନ୍ଦ୍ର ଜଳସେଚନ ବିଭାଗ ଅଧୀନରେ ରହିଥିବା ସତ୍ତ୍ୱେ ବର୍ତ୍ତମାନ ଅବୈଧ ଦଖଲ ଓ ପ୍ରଶାସନିକ ଅବହେଳାର ଶିକାର। ସ୍ଥାନୀୟ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ କେତେକ ବ୍ୟକ୍ତି ପୋଖରୀ ହୁଡ଼ାକୁ ଦୀର୍ଘଦିନ ଧରି ଅବୈଧ ଭାବରେ ଦଖଲ କରି ରଖିଛନ୍ତି। ଏ ସମ୍ବନ୍ଧରେ ପୁନଃ ପୁଣି ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ଦୁର୍ନୀତିର ସନ୍ଦେହ। ପୋଖରୀର ଗାର୍ଡୱାଲ ନିର୍ମାଣ ପାଇଁ ସରକାରୀ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ସଠିକ୍ ସୀମା ନିର୍ଦ୍ଧାରଣ ବିନା ଅନୁଚିତ ସ୍ଥାନରେ କାମ କରାଯାଉଥିବା ଅଭିଯୋଗ ହେଉଛି। ପୋଖରୀ ବନ୍ଧ ମୁକ୍ତ ରାସ୍ତାରୁ ପ୍ରାୟ 15-20 ଫୁଟ ଦୂରତାରେ ଗାର୍ଡୱାଲ ନିର୍ମାଣ ହେଉଥିବାରୁ ଏହାକୁ ଅନୁପଯୁକ୍ତ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ଏହା ସରକାରୀ ସ୍ତରର ସ୍ପଷ୍ଟ ଦୁରୁପଯୋଗ ଓ କେବଳ ଠିକାଦାରଙ୍କ ସ୍ୱାର୍ଥ ପୂରଣ ପାଇଁ କାର୍ଯ୍ୟ ଚାଲିଛି। ଅନ୍ୟପଟେ ରାମେଶ୍ୱର ଗ୍ୟାରେଜ ସହିତ ସଂଯୁକ୍ତ କେନାଲ ବନ୍ଧକୁ ମଧ୍ୟ କିଛି ବ୍ୟକ୍ତି ଦଖଲ କରି ରଖିଛନ୍ତି ଏବଂ କେନାଲ କରରେ ଥିବା ଘରର ଆବର୍ଜନା ପାଣି କେନାଲରେ ମିଶୁଥିବାରୁ କେନାଲ ପାଣି ଘରୋଇ ଦୂଷିତ ପାଣି ସିଧାସଳଖ ପୋଖରୀରେ ପ୍ରବେଶ କରୁଛି, ଯାହା ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପୋଖରୀରେ ଜଳଜ ଗଛ ଅବାଞ୍ଛିତ ଘାସ ବହୁଳ ଭାବରେ ବଢ଼ି ଏହାର ପ୍ରାକୃତିକ ସ୍ୱରୂପକୁ ନଷ୍ଟ କରିଦେଉଛି। ଏପରି ସ୍ଥିତିରେ ପ୍ରଥମେ ପୋଖରୀ ସଫା କରିବା ପରିବର୍ତ୍ତେ ଗାର୍ଡୱାଲ ନିର୍ମାଣ କରାଯାଉଥିବାରୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଅଭିଯୋଗ କରିଥିବା ଗ୍ରାମବାସୀମାନଙ୍କୁ ମଧ୍ୟ ପରୋକ୍ଷରେ ଧମକ ମିଳୁଛି। ଏହି ସମଗ୍ର ଘଟଣାକୁ ନେଇ ଗ୍ରାମବାସୀମାନେ ତତ୍କାଳ ଉଚ୍ଚସ୍ତରୀୟ ତଦନ୍ତ, ଅବୈଧ ଦଖଲ ହଟାଇବା ଓ ଦୁର୍ନୀତିରେ ଜଡ଼ିତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହିତ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଇବା ଆବଶ୍ୟକ ଥିଲେ ମଧ୍ୟ ଏଠାରେ ତାହାକୁ ଅବହେଳା କରାଯାଇଥିବା ଅଭିଯୋଗ ଆସିଛି। ତେଣୁ ଗ୍ରାମବାସୀମାନେ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଯିବା ସହିତ ସରକାରୀ ନିୟମ ଉଲ୍ଲଂଘନ କରିଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି।